ଆସନ୍ତୁ ଦେଖିବା ଭଲ ପାଇବା ଆଉ ଜାତି ଭେଦକୁ ନେଇକରି କେଉଁ ଭଳି ଭାବରେ ଏଇ ଭିଡ଼ିଓଟି ତିଆରି ହେଇଛି। ଚାଲନ୍ତୁ। ବାପା ମା ଝିଅକୁ ବାହା କରିସାରିଲା ପରେ କିଛି ଝିଅ ଶାଶୁଘରେ ଖୁସିରେ ରହୁଛନ୍ତି, ଆଉ କିଛି ଝିଅ ଦୁଃଖରେ ବି ରହୁଛନ୍ତି। ଠିକ୍ ସେମିତି କିଛି ଝିଅ ଭଲ ପାଇକି ଗଲା ପରେ ଅନ୍ୟ ଜାତିର ପୁଅକୁ କିଛି ଝିଅ ଖୁସିରେ ରହୁଛନ୍ତି, ଆଉ କିଛି ଝିଅ ଦୁଃଖରେ ବି ରହୁଛନ୍ତି। ଝିଅକୁ ବାପା ମା କି ତା ଶାଶୁ ଶ୍ୱଶୁର ଯେତିକି ଦୁଃଖ ଦେଇନଥିବେ, ଝିଅକୁ ବେଶୀ ଦୁଃଖ ଦେଉଛନ୍ତି ବାପଘର ଜାତି ଭାଇ ଲୋକ। ସୁଦାମ ଦାଦା ଘର ତ ତସା ଘର, ତାଙ୍କ ଝିଅ ଗୋଟେ କ'ଣ ବାରିକ ଘର ପୁଅକୁ ଭଲ ପାଇକି ପଳେଇଛି ପରା। ସେ କ'ଣ ଅଜାତିରେ ବାହା ହେଇଛି ବୋଲି ସେ ଝିଅଟା ତା ବାପ ଘରକୁ ଆସିବନି? ହଁ, ଆସୁଛି ଯେ ତାଙ୍କ ଜାତି ଭାଇ ଲୋକଙ୍କୁ ଡରିକିରି ସେ ତା ବାପ ଘରକୁ ଲୁଚି ଛପିକିରି ଆସୁଛି। ଆଲୋ, ତାର ଭାଇଟେ ଅଛି, ସେ ବାହା ହେଇନି। ବାପା କି ମା ଯଦି ମରିଯିବେ, ଝିଅ ଜ୍ୱାଇଁ ଘରକୁ ଆସିବେ ଯଦି ଦେଖିବାକୁ, ତାହେଲେ ଶବ ଉଠେଇବାକୁ ଜାତି ଭାଇ କେହି ଆସିବେନି। ସେ ସେଥିପାଇଁ ଲୁଚି ଛପିକି ଆସୁଛି ଆଉ। ହଁ, ତମେ ଠିକ୍ କହୁଛ ଯେ ଏବେ ରଘୁ ଦାଦା ମରିଗଲେ ଯେ ତା ଝିଅ ଆସିଲେ ନା ନାଇଁ ଦେଖିବାକୁ ତାଙ୍କ ଘରକୁ? ଜାତି ଭାଇ ଲୋକ ଶବ ଉଠେଇବାକୁ ଆସିଲେ, ହେଲେ କେମିତି ଜାଣିଗଲେ ତା ଝିଅ ଆସୁଛି? ଖବର କେମିତି ପାଇଗଲେ? ଶବଟାକୁ ଆଉ କେହି ରଖିଲେନି, ସିଧା ମଶାଣିକି ଟେକି ଟେକି ପଳେଇଲେ। ଝିଅର ଭାଇ ଟିକେ କହିଲାନି, ନାଇଁ ମୋ ବାପା ଶବକୁ ଟିକେ ରଖ, ମୋ ଭଉଣୀ ଆସୁଛି ଦେଖିବ? ଆଲୋ, କେମିତି କହିବ ବାପାର ଶବ ରଖିବା ପାଇଁ? ଯଦି କହିବ, ତାହେଲେ ବାପା ଶବକୁ କେହି ଆଉ ମଶାଣିକି ନେବେନି କି ତା ବାପାର ଶବ ଡାହା କେହି କରିବେନି। ସେଥିପାଇଁ ତା ଭଉଣୀ ଦୁଆରେ ନ ଦେଖି ମଶାଣିକି ଯାଇକି ମୋ ବାପାର ମଲା ମୁହଁ ଦେଖିକି ଆସିଲା ଆଉ। ଝିଅ ଅଜାତିରେ ପଳେଇଲା ବୋଲି ବୋପାର ମଲା ମୁହଁ ଟିକେ ଦୁଆରେ ଦେଖି ପାଇଲାନି। ଏବେ ନ କ୍ରିୟାଟା କଲା ନା କଲାନି? ଆଲୋ, ଯେଉଁଠି ବାପର ମଲା ମୁହଁ ଘରେ ନ ଦେଖି ଯାଇକି ମଶାଣିରେ ଝିଅ ଦେଖୁଛି, ସେ ଘରକୁ ଯାଇକି ବାପର ନ କ୍ରିୟା କେମିତି କରିପାରିବ? ଭଉଣୀ ତା ଭାଇକୁ କିଛି ଟଙ୍କା ଦେଇଦେଲା, ତା ଭାଇ ନ କ୍ରିୟା କଲା। ଭଉଣୀ ଟଙ୍କା ଦେଲା, ଭାଇ ନ କ୍ରିୟା କଲା, ଏ ଜାତି ଭାଇ ଲୋକ ଭୋଜି କେମିତି ଖାଇଲେ? ଏଠି ମଣିଷମାନଙ୍କର ଜାତି ଅଛି, ହେଲେ ଟଙ୍କାରେ କି ଖାଇବାରେ ଜାତି ନାହିଁ। ଯିଏ ଧନୀ ତା ପାଇଁ ଜାତି ନାହିଁ କି ଆଇନ ନାହିଁ, ଯିଏ ଗରିବ ତା ପାଇଁ ଜାତି ଅଛି, ସବୁଯାକ ଆଇନ ବି ଅଛି। ତାହେଲେ ସୁଦାମ ଦାଦାର ଝିଅ ତା ବାପାକୁ ପାଣି ପତର ଦେବାକୁ ପୋଖରୀ ତୁଠକୁ ଯାଇନଥିବ? କେମିତି ଯିବ? ସୁଦାମ ଦାଦା ମରିଗଲା, ତାର ସବୁ ଜାତିର ବନ୍ଧୁବାନ୍ଧବ ପୋଖରୀ ତୁଠରେ ପାଣିପତ୍ର ଦେଲେ, ହେଲେ ତା ଜାତି ଭାଇ ଲୋକ ତା ଝିଅଟାକୁ ପୋଖରୀ ତୁଠକୁ ଯିବାକୁ ବାରଣ କରିଦେଲେ। ଆଜିକାଲି ଜାତି ଭେଦଭାବ କିଏ ଆଉ ଦେଖୁଛି? ଝିଅ ମିଳୁନାହାନ୍ତି ବୋଲି ପୁଅକୁ ଅନ୍ୟ ଜାତିରେ ବାହା କରିକି ଝିଅକୁ ଘରକୁ ବୋହୂ କରିକି ନେଉଛନ୍ତି। ଜାଣିଲୁ, ଏଠି ଜାତି ହେଉଛି ଦୁଇଟା, ଗୋଟେ ହେଲା ପୁଅ ଆଉ ଗୋଟେ ହେଲା ଝିଅ। ଏଠି ବାପା ମା ମାନେ ପିଲାମାନଙ୍କ ହାତରୁ ପାଣି ଟିକିଏ ପାଇବା ପାଇଁ ବହୁତ ଆଶା ରଖୁଛନ୍ତି, ହେଲେ ଏଠି କିଛି ଜାତି ସକାଶେ ବାପା ମା ପିଲାମାନଙ୍କ ହାତରୁ ବଞ୍ଚିଥିଲା ଅବସ୍ଥାରେ ପାଣି ଟିକିଏ ପାଇପାରୁନାହାନ୍ତି କି ମରିଗଲା ପରେ ବି ପାଣି ଟିକିଏ ପାଇପାରୁନାହାନ୍ତି। ଦେଖିଲେ ତ ଜାତି ଭେଦକୁ ନେଇକରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ନା? ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରିକି କୁହନ୍ତୁ।